ସାମ୍ନାକୁ ଆସିଲା ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଅନଲାଇନ୍ ନ୍ୟୁଡ୍ ଭିଡିଓ କଲ୍ କରି କରୁଥିଲା ଟଙ୍କା ରୋଜଗାର। ନିଜେ କରିଥିଲା ଗୋଟିଏ ଆପ୍, ଆଉ ଏହି ଆପ୍ରେ କିଛି ଯୁବତୀଙ୍କୁ ସେ ରଖିଥିଲା ଯୋଗାଯୋଗରେ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ସମ୍ପର୍କ ମଧ୍ୟ ଥିଲା। ନଅ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଇଣ୍ଡସ୍ଇଣ୍ଡ ବ୍ୟାଙ୍କ, IDBI ବ୍ୟାଙ୍କ, SBI, J&K ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, IDFC, ବ୍ୟାଙ୍କ ଅଫ୍ ବରୋଦାରେ ରହିଛି ଆକାଉଣ୍ଟ। ସେଥିରୁ ମିଳିଛି କୋଟି କୋଟି ଟଙ୍କାର କାରବାର। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ଯୋଗାଉଥିବା ମଧ୍ୟ ସନ୍ଦେହ କରୁଛି ଏସ୍ଟିଏଫ୍। ସେଭଳି ରିମାଣ୍ଡର ଦ୍ୱିତୀୟ ଦିନରେ IB ଆଜି ମଧ୍ୟ ବୁଖାରୀକୁ ଜେରା କରୁଛି। ତେବେ ବୁଖାରୀର ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି। ଅନଲାଇନ୍ରେ କେମିତି ସେ ନ୍ୟୁଡ୍ ଭିଡିଓ କଲ୍ କରି ଟଙ୍କା ରୋଜଗାର କରୁଥିଲା ତାର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ବୁଖାରୀର ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ବା ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି ଯେ କେମିତି ସେ ଅନଲାଇନ୍ ନ୍ୟୁଡ୍ ଭିଡିଓ କଲ୍ କରି ଟଙ୍କା ରୋଜଗାର କରୁଥିଲା। ପାଖାପାଖି 8-9 ବ୍ୟାଙ୍କ ଆକାଉଣ୍ଟରେ ତାର ଆକାଉଣ୍ଟ ରହିଛି, କେମିତି ଦେଖୁଛନ୍ତି ଏହାର ଲିଙ୍କ, ଆଉ ବିଶେଷ କରି ଆଉ କ'ଣ ଅପଡେଟ୍ ଆସୁଛି ଏ ବାବଦରେ ଯେହେତୁ ତାକୁ ଜେରା ପ୍ରକ୍ରିୟା ଜାରି ରହିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ବୁଖାରୀକୁ ଜେରା କରାଯାଉଛି। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଭିତରେ ଆଜି ଦ୍ୱିତୀୟ ଦିନ, ଗତକାଲି ମଧ୍ୟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଟିମ୍ ତାକୁ ଜେରା କରିଥିଲେ। ଆଜି ମଧ୍ୟ ଯାହା ସୂଚନା ମିଳୁଛି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଟିମ୍ ଏବଂ ଏସ୍ଟିଏଫ୍ ଉଭୟ ଅଧିକାରୀମାନେ ବର୍ତ୍ତମାନ ଜେରା କରୁଛନ୍ତି। ବିଶେଷ କରି ISI ଲିଙ୍କ ଏବଂ ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ କାହିଁକି ସେ ଏତେ ବର୍ଷ ହେଲା ଲୁଚିକି ରହିଥିଲା, ସେ ସବୁ ତମାମ ଦିଗ ନେଇକି ତାକୁ ପଚରା ଉଚରା କରାଯାଉଛି। ଏସବୁ ଭିତରେ ତାର ବ୍ୟାଙ୍କ ତଥ୍ୟ ସାମ୍ନାକୁ ଆସିଛି, ବ୍ୟାଙ୍କରେ କୋଟି କୋଟି ଟଙ୍କା ଟ୍ରାନ୍ଜାକ୍ସନ୍ ହେଇଥିବା କଥା କୁହାଯାଉଛି, ସେ ସବୁ ବ୍ୟାଙ୍କର ଡିଟେଲ୍ସ ମଗାଯାଉଛି ବ୍ୟାଙ୍କ ଗୁଡିକୁ। ଏବଂ ଏସବୁ ଭିତରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ନ୍ୟୁଡ୍ ଭିଡିଓ କଲ୍ ଜରିଆରେ ସେ ଟଙ୍କା ରୋଜଗାର କରୁଥିଲା, ନିଜେ ଗୋଟେ ଆପ୍ କ୍ରିଏଟ୍ କରିଥିଲା ଏବଂ କିଛି ଯୁବତୀଙ୍କ ସହିତ ସେ ସମ୍ପର୍କରେ ଥିଲା, ସେଇ ଯୁବତୀମାନଙ୍କ ଥ୍ରୁରେ ନିଜେ ମାଧ୍ୟମ ସାଜୁଥିଲା ଏବଂ ଯେଉଁ ଲୋକମାନେ ଏଇ ନ୍ୟୁଡ୍ ଭିଡିଓ କଲ୍ରେ ଯୁବତୀଙ୍କ ସହିତ କଥା ହେବେ ସେମାନଙ୍କଠୁ ସେ କମିଶନ ନେଉଥିଲା, ଏଭଳି ଉପାୟରେ ସେ ଟଙ୍କା ରୋଜଗାର କରୁଥିଲା। ତେବେ ସେ ଆପ୍ଟି କ'ଣ କେମିତି ଡେଭଲପ୍ କରାଯାଇଥିଲା, ସେଥିରେ କେଉଁ କେଉଁ ମାନେ ସମ୍ପର୍କରେ ଥିଲେ, ସେ ସବୁ ଜିନିଷକୁ ନେଇ ବର୍ତ୍ତମାନ ସ୍ପଷ୍ଟ ଭାବରେ ଏସ୍ଟିଏଫ୍ କିଛି ସୂଚନା ଦେଇଥିଲେ ମଧ୍ୟ ଅନ୍ଅଫିସିଆଲି ଯାହା ଖବର ମିଳିଛି ତାର ଭେରିଫିକେସନ ଚାଲିଛି। ଏବଂ ବିଶେଷ କରି ଯେଉଁଟା ଟ୍ରାନ୍ଜାକ୍ସନ୍, ତାର ସୋର୍ସ ଅଫ୍ ଇନକମ୍, ଏଇଟା ଗୋଟେ ତ ପ୍ରାଇମେରୀ ସୋର୍ସ ଅଫ୍ ଇନକମ୍ ନୁହଁ, ଆଉ କୋଉ କୋଉ ଦିଗ କୋଉ ଦିଗରେ ସେ ଟଙ୍କା ରୋଜଗାର କରୁଥିଲା, କେମିତି ତାକୁ ସେ ଖର୍ଚ୍ଚ କରୁଥିଲା ଏବଂ କିଛି ବାହାରୁ ଫଣ୍ଡିଂ ଆସୁଥିଲା କି ତାକୁ, ଯେମିତି ପୂର୍ବରୁ ସିମ୍ କାର୍ଡ ଲିଙ୍କ ମାମଲାରେ ଯେତେବେଳେ ଧରା ହେଇଥିଲା ଆପଣ ଜାଣିଥିବେ ISI ଅଧିକାରୀମାନେ ଥାର୍ଡ ପର୍ସନ୍ ତାଙ୍କୁ ଟଙ୍କା ପଠାଉଥିଲେ, ତେଣୁ ଏଠି ବି ସେମିତିଆ କିଛି ଟଙ୍କା ଇନକମ୍ ହଉଥିଲା କି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଏବଂ IB ଜେରା କରୁଛନ୍ତି। ବଡ କଥା ହେଉଛି ଏ ଯୋଉ ନୂଆ ତରିକାରେ ଟଙ୍କା ରୋଜଗାର କରୁଥିଲା, ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ହନି ଟ୍ରାପ୍ରେ ଫସାଉଥିଲା କି, କିଛି ଅଧିକାରୀଙ୍କୁ ଏଭଳି ଆପ୍ ଜରିଆରେ ସେ ଭିଡିଓ କଲ୍ କରି ଟଙ୍କା ଭିଡିଓ କଲ୍ କରି ସେମାନଙ୍କଠୁ ଟଙ୍କା କମିଶନ ନେବା ସହିତ ସେମାନଙ୍କୁ ପରେ ହନି ଟ୍ରାପ୍ରେ ଫସେଇ ସେମାନଙ୍କଠୁ କିଛି ତଥ୍ୟ ନେଉଥିଲା କି, ଗୁପ୍ତ ତଥ୍ୟ ନେଉଥିଲା କି, ଏମିତି କିଛି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଯେଉଁ ସବୁ ଦିଗକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଏବଂ IB ବୁଖାରୀକୁ ଜେରା କରୁଛନ୍ତି। ନିହାତି ଭାବରେ ଏସ୍ଟିଏଫ୍ ଏବଂ IB ବୁଖାରୀକୁ ଜେରା କରୁଛନ୍ତି, ଆଉ ଜେରା ସମୟ ମଧ୍ୟରେ ଆଜି ଯେହେତୁ ଦ୍ୱିତୀୟ ଦିନ ଜେରା ରହିଛି, ଗୋଟିଏ ପରେ ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ର ବୁଖାରୀର ସାମ୍ନାକୁ ଆସୁଛି ଯେ କେମିତି ସେ ଅନଲାଇନ୍ ନ୍ୟୁଡ୍ ଭିଡିଓ କଲ୍ କରି ଟଙ୍କା ରୋଜଗାର କରୁଥିଲା, ନିଜେ ଗୋଟେ ଆପ୍ କ୍ରିଏଟ୍ କରୁଥିଲା, ଆଉ ଏଇ ଆପ୍ରେ ଯୁବତୀଙ୍କୁ ସେ ରଖିଥିଲା ଯୋଗାଯୋଗରେ, ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ ଆଉ ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା, ଏବଂ ତା ମଧ୍ୟରେ ଓଡ଼ିଶାର ଦୁଇ ଜଣ ଯୁବତୀ ମଧ୍ୟ ସମ୍ପର୍କରେ ଥିଲେ, ଏବଂ 9 ବ୍ୟାଙ୍କ ଆକାଉଣ୍ଟ ରହିଛି ବୁଖାରୀର। ଇଣ୍ଡସ୍ଇଣ୍ଡ ବ୍ୟାଙ୍କ, IDBI ବ୍ୟାଙ୍କ, SBI, J&K ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, IDFC, ବ୍ୟାଙ୍କ ଅଫ୍ ବରୋଦା ଭଳି ଆକାଉଣ୍ଟ ମଧ୍ୟ ତାର ରହିଛି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।